ତେବେ ସାଙ୍ଗମାନେ ଗୋଟିଏ କଥା ମନେ ରଖନ୍ତୁ ଯେ ଆପଣ ତ ସ୍ମାର୍ଟଫୋନ୍ ସମସ୍ତେ ୟୁଜ୍ କରିଥାନ୍ତି। କିନ୍ତୁ ସ୍ମାର୍ଟଫୋନ୍ ୟୁଜ୍ କରିବା ତ ଯେତିକି ସହଜ ସେତିକି ମଧ୍ୟ ଡିଫିକଲ୍ଟ। କାହିଁକି ନା ଆମେ ଏମିତି ଫେସବୁକ୍ ଚଲାଇବା, ୟୁଟ୍ୟୁବ୍ ଚଲାଇବା ସମସ୍ତେ ତ ଜାଣିଥାନ୍ତି ଯେମିତିକି ଛୋଟ ଛୁଆ ମଧ୍ୟ ଗେମ୍ ଚାଲୁ କରିଦେଇଥାନ୍ତି। କିନ୍ତୁ କେବେ ଜାଣିଛନ୍ତି କି ଏମିତି କିଛି ସେଟିଂ ଆମେ ଯୋଉଟାକି ଭୁଲ କରିଥାଉ ମୋବାଇଲରେ ଯାହାକି ଆମ ଜୀବନକୁ ବର୍ବାଦ କରିଦେଇଥାଏ। ତା ପୂର୍ବରୁ ଆପଣ ସତର୍କ ରୁହନ୍ତୁ ଯେ ମୁଁ କୌଣସି କଥା କହୁନି। ତ ସିମ୍ କାର୍ଡର କିଛି ଏମିତି ସେଟିଂ କହୁଛି ଯେ ସିମ୍ କାର୍ଡରେ ଯେଉଁ ସବୁ ଆପଣ କଥାବାର୍ତ୍ତା ହେଉଛନ୍ତି ସେଇଟା ହୁଏତ ଆପଣଙ୍କର ହ୍ୟାକ୍ ହୋଇପାରେ। ତ ଯଦି ସିମ୍ କାର୍ଡର ସେଇ କଥାବାର୍ତ୍ତା ହ୍ୟାକ୍ ହେଲା ଆଉ ସିମ୍ କାର୍ଡ କେହି ବି ଯଦି ହ୍ୟାକ୍ କରିଦେଲେ ସିମ୍ ନମ୍ବରକୁ ତାହେଲେ ଆପଣ ଯାହା ବି ପର୍ସନାଲ ଡିଟେଲ୍ସ କଥା ହେଉଛନ୍ତି କିଛି ପର୍ସନାଲି ଫ୍ୟାମିଲି ମ୍ୟାଟରରେ କଥା ହେଉଛନ୍ତି ଆଉ କିଏ ମଧ୍ୟ ଶୁଣିପାରିବ କିମ୍ବା ଆପଣଙ୍କୁ ହ୍ୟାକ୍ ମଧ୍ୟ କରିପାରିବ କିମ୍ବା ଆପଣଙ୍କର ସହ କିଛି ବି ଛିଡ଼ଖାମି କରିପାରିବ। ତ ତେଣୁ ତା ପୂର୍ବରୁ ଟିକେ ଚେକ୍ କରିନିଅନ୍ତୁ ଯେ ସିମ୍ କାର୍ଡ଼ର ଯେଉଁ ସେଟିଂଟା ମୁଁ କହୁଛି ସେଇ ସେଟିଂଟା କାଳେ ଅନ୍ ଅଛି କି ଆଉ ଯଦି ଅନ୍ ବି ଅଛି ତ ତାହାକୁ କେମିତି ଆମେ ଅଫ୍ କରିବା ତ ଆଜିର ଭିଡ଼ିଓରେ ଆମେ ଜାଣିବା। ଜୟ ଜଗନ୍ନାଥ ଫ୍ରେଣ୍ଡ ୱେଲକମ୍ କରୁଛି ବୌଦ୍ଧାଟେ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ కొన్ని ଭିଡ଼ିଓ ସହ ଭିଡ଼ିଓ ପସନ୍ଦ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିବେ। ଚାଲନ୍ତୁ ବିନା ଟାଇମ୍ ୱେଷ୍ଟ କରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତେବେ ସିମ୍ କାର୍ଡ଼ର ଯେଉଁ ସେଟିଂ ମୁଁ ଆଜି କହିବାକୁ ଯାଉଛି ତ ହୁଏତ କେହି କେହି ଜାଣିଥିବେ ଆଉ କାହା କାହି ପାଇଁ ମଧ୍ୟ ବହୁତ ବଡ଼ ପ୍ରୋବ୍ଲେମ୍ ମଧ୍ୟ ହୋଇଥାଏ। ତ ଚାଲନ୍ତୁ ଆମେ କ'ଣ ସେ ସିମ୍ କାର୍ଡ଼ର ସେଟିଂ ତାହାକୁ ଜାଣିବା। ପ୍ରଥମେ ଚେକ୍ କରିବା ଯେ ଆମର କଲ୍ କଥାବାର୍ତ୍ତା ଆଉ କିଏ ଶୁଣୁଛି କି। ତ ସେଟିଂ କରିବା ପାଇଁ ପ୍ରଥମେ ମୋବାଇଲର ଡାଏଲ୍ ପ୍ୟାଡ଼କୁ ଓପନ୍ କରନ୍ତୁ ଯେଉଁଠି ଆପଣ ଡାଏଲ୍ କରନ୍ତି ଏବଂ ଡାଏଲ୍ ପ୍ୟାଡ଼କୁ ଓପନ୍ କଲା ପରେ ଏଠି ଦେଖନ୍ତୁ ସମସ୍ତଙ୍କର ନମ୍ବର ଶୋ ହୋଇଯିବ। ତ ଏଠି ନମ୍ବର ଶୋ ହେଲା ପରେ ଏଠି ଗୋଟିଏ ସେଟିଂ ଦେଖିବେ ତ ସାଇଡ଼ରେ ଦେଖିପାରୁଥିବେ ଏଇଠି ଗୋଟେ ଯେମିତିକି ଥ୍ରୀ ଡଟ୍ର ଅପସନ୍ ଅଛି ମୋର କାହା କାହାର ତ ସେଟିଂର ଆଇକନ୍ ମଧ୍ୟ ଥାଏ। ତ ସେ ଯାହା ବି ଥାଉ ଏଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ ଏବଂ କଲ୍ ସେଟିଂକୁ ଓପନ୍ କରିବେ। କଲ୍ ସେଟିଂକୁ ଓପନ୍ କଲା ପରେ ଏଇଠି ଏମିତି ସାରା ଇଣ୍ଟରଫେସ୍ ଆସିଯିବ। ତ ଏଇଠି ଗୋଟେ ଅପସନ୍ ଖୋଜି ନେବେ ଯେ କଲ୍ ଫରୱାର୍ଡିଂ ଅପସନ୍ଟି କେଉଁଠି ଅଛି ଦେଖନ୍ତୁ ଯେମିତିକି ମୋର ଏଇଠି ସିମ୍ ୱାନ୍ର ଏଇଠି ଶୋ କରିଛି ଯେମିତି ପ୍ରଥମେ କଲ୍ ୱେଟିଂ ଅଛି ତାପରେ ସେକେଣ୍ଡରେ କଲ୍ ଫରୱାର୍ଡିଂର ଗୋଟେ ଅପସନ୍ ଅଛି। ତ ଏଇ କଲ୍ ଫରୱାର୍ଡିଂ ଉପରେ କ୍ଲିକ୍ କରିବେ ତ ଦେଖନ୍ତୁ ଏଇଟା ସିମ୍ ୱାନ୍ର ମଧ୍ୟ ଅଛି କିନ୍ତୁ ତା ତଳକୁ ଦେଖନ୍ତୁ ସିମ୍ ଟୁର ମଧ୍ୟ ଅଛି। ତ ଆପଣ ଯଦି ସିମ୍ ୱାନ୍ ବେଶୀ ୟୁଜ୍ କରୁଛନ୍ତି ତାହେଲେ ସିମ୍ ୱାନ୍ ଥରେ ଚେକ୍ କରିନିଅନ୍ତୁ ନିହାତି। ଆଉ ଏଇ ସେଟିଂଟି 15 ଦିନ ମାସରେ ଥରେ ଥରେ ନିହାତି ଚେକ୍ କରନ୍ତୁ ଯେ ଆପଣଙ୍କ କଲ୍ କୁଆଡ଼େ ଫରୱାର୍ଡ଼ ହେଇଛି କି ଆଉ କେହି ଶୁଣୁଛି କି ଆପଣଙ୍କ କଥାବାର୍ତ୍ତା ତ ନିହାତି ଥରେ ଚେକ୍ କରିନିଅନ୍ତୁ। ତ ଏହି କଲ୍ ଫରୱାର୍ଡିଂ ଉପରେ କ୍ଲିକ୍ କରିବେ ଏବଂ ରିଡ଼ିଂ ସେଟିଂ ହେବ ଆଉ କିଛି ସମୟ ଏମିତି ଆପ୍ଲାଏ ହେବ। ଆପ୍ଲାଏ ହେଲା ପରେ ଏଠି ଚାରୋଟି ଅପସନ୍ ଶୋ କରିବ ଦେଖନ୍ତୁ ଅଲୱେଜ୍ ଫରୱାର୍ଡ଼ ହ୍ୱେନ୍ ବିଜି ହ୍ୱେନ୍ ଅନ୍ ଆନ୍ସର୍ ହ୍ୱେନ୍ ଅନରିଚେବଲ୍। ତ ଏମିତି ଚାରିଟି ଅପସନ୍ ହେବ। ତ ଚାରିଟି ଅପସନ୍ ଯାକ ଯଦି କ'ଣ ଏଠି ଶୋ କରୁଛି ପ୍ରଥମେ ଚେକ୍ କରନ୍ତୁ। ତ କିଛି ସମୟ ୱେଟ୍ କରିବେ ୱେଟ୍ କଲା ପରେ ଏଠି ଦେଖନ୍ତୁ ମୋର ଚାରୋଟି ତକ ଅପସନ୍ ଏବେ ଏନାବୁଲ୍ ହୋଇସାରିଛି ଯେମିତିକି 1 2 3 4 ଆଉ ଚାରିଟିକ ଅପସନ୍ ଅନ୍ ହେଲା ପରେ ଏବେ ଏନାବୁଲ୍ ହୋଇସାରିଛି। ଏଇଠି ଦେଖନ୍ତୁ ଅଫ୍ ଅଫ୍ ଅପସନ୍ ଅଛି ଏଇଟା ବି ଅଫ୍ ଅଛି ଆଉ ଏଇଟା ବି ଅଫ୍ ଅଛି ଏଇଟା ମଧ୍ୟ ଅଫ୍ ଅଛି। ତ ଦେଖନ୍ତୁ ଚାରିଟି ତକ ଯଦି ଅଫ୍ ଅଛି ତାହେଲେ ଚିନ୍ତା କରନ୍ତୁନି ଆପଣଙ୍କର ମୋବାଇଲ ସେଫ୍ ଅଛି କୁଆଡ଼େ ବି ଫରୱାର୍ଡ଼ ହେଇନି କଲ୍ ହେଉ ସେ ଡାଟା ହେଉ କିମ୍ବା ଇଣ୍ଟରନେଟ୍ ହେଉ ଫରୱାର୍ଡ଼ ହେଇନାହିଁ। ତ ଇଏ ପ୍ରଥମ ସେଟିଂଟି ଚେକ୍ କରିନେବେ ତାପରେ ବ୍ୟାକ୍ ଆସିଯିବେ। ତ ଇଏ ଥିଲା ପ୍ରଥମ ସେଟିଂ। ତ ସେକେଣ୍ଡ ସେଟିଂଟି କ'ଣ କରିବେ ନା ସେକେଣ୍ଡ ସେଟିଂ ସେ ଡାଏଲ୍ ପ୍ୟାଡ଼କୁ ଆସି ଏଇଠି ନମ୍ବର ଗୁଡ଼ାକ ଯେଉଁଠି ବାହାରେ ସେଇଠି ଓପନ୍ କରିନେବେ ଆଉ ଏଇଠି ଗୋଟିଏ କୋଡ଼ ଡାଏଲ୍ କରିବେ। କୋଡ଼ଟି କ'ଣ ନା *21#। ଏତିକି ଡାଏଲ୍ କଲା ପରେ ଏଠି ସିମ୍ ୱାନ୍ ସିମ୍ ଟୁ ଶୋ କରିବ ଯେଉଁ ସିମ୍ ଆପଣ ଅଧିକ ୟୁଜ୍ କରୁଛନ୍ତି ସବୁବେଳେ ସେଇ ସିମ୍ ୱାନ୍ରୁ କ୍ଲିକ୍ କରିବେ ନଚେତ୍ ସିମ୍ ଟୁରୁ ତାପରେ କଲ୍ କରିବେ। କଲ୍ କଲା ପରେ MMI କଲ୍ ଷ୍ଟାର୍ଟେଡ୍ ହୋଇଯିବ ଆଉ କିଛି ସମୟ ୱେଟ୍ କରିବେ ଆପଣଙ୍କ ସାମ୍ନାରେ କିଛି ଅପସନ୍ ଏମିତି ଆସିବ ଦେଖନ୍ତୁ ଯେମିତିକି ଏଇଠି ଶୋ କରିନେଇଛି। ତ କଲ୍ ଫରୱାର୍ଡିଂ ଭଏସ୍ ନଟ୍ ଫରୱାର୍ଡ଼ ସାଇନ୍ ଇନ୍ ନଟ୍ ଫରୱାର୍ଡ଼। ତ ଯଦି ନଟ୍ ଫରୱାର୍ଡ଼ ଦେଖାଉଛି ତାହେଲେ ଟେନସନ୍ ନିଅନ୍ତୁନି ଆପଣଙ୍କ କଲ୍ କୁଆଡ଼େ ବି ଫରୱାର୍ଡ଼ ହେଇନି ଆପଣଙ୍କ ମୋବାଇଲ ସେଭ୍ ଅଛି। ତ ଏହି ସେଟିଂ ନିହାତି ପ୍ରଥମେ ଚେକ୍ କରିନିଅନ୍ତୁ। ତ ଏତିକି କରିବେ। ଆଉ ଯଦି ଆପଣ ଡାଉଟ୍ ଭାବୁଛନ୍ତି ଯେ ମୋ ନମ୍ବର କୁଆଡ଼େ ଫରୱାର୍ଡ଼ ହେଇସାରିଛି କି ମୁଁ ଜାଣିପାରୁନି କି ଏମିତି ବି ଯଦି ସନ୍ଦେହରେ ଥାଆନ୍ତି ତାହେଲେ ତାହାକୁ ମଧ୍ୟ କେମିତି ଡିସେବଲ୍ କରିବେ ମୁଁ ଜଣାଉଛି।
तो ताहाको डिसेबल करिया पई ऑफ करिया पई जदी कॉल फॉरवर्ड की डाटा फॉरवर्ड की इंटरनेट फॉरवर्ड अछि बंद करिया पई आ गोटे कोड टाइप करिवे तो सेही कोड टी हला हैज 002 हैज तो डबल हैज 002 हैज डायल करिवे तापरे कॉल ऊपर क्लिक करे कॉल ऊपर क्लिक कला परे पुनी एमएमआई कोड स्टार्टेड होई जिवो आउ किछि ऑप्शन आपन सामने शो करिवो देखंतु कॉल फॉरवर्डिंग इरेज वाज सक्सेसफुल तो एही भली भाबरे आपण चेक करिवे आ जदी फॉरवर्ड मध्ये होईची ताहाको इरेज मध्ये करि परिवे तो ये निहाती थरे चेक करनियंतो मासो किबा 2 मासो थरे थरे आ एही सेटिंग ने निहाती चेक करंतु तो ये थिला कॉल फॉरवर्डिंग रो किछि इंपोर्टेंट सेटिंग एवं सिम कार्ड रो मध्ये इंपोर्टेंट सेटिंग जेमति कि आपन को नंबर को किंबा आपन कथावार्ता को केही सुनुछि कि ता चेक करि परबे एमति माध्यम रे तो ए वीडियो एटेंड करिया पुन देखा उछि नुवा वीडियो रे सेतवेले जा रहली जय जगन्नाथ।